ଦେଖନ୍ତୁ, ପକୋଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏହା ହେଉଛି ଛତୁ ପକୋଡ଼ା। ଏହି ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ଛତୁକୁ ନେଇଛୁ। ଏହାକୁ ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ଛତୁ ଗୁଡ଼ିକୁ ତାକୁ ସଫା ପୁରା ଭଲ ଭାବରେ କରିଦେଇଛି, ଚୁପୁଡ଼ି ଦେଇଛି। ଏହାକୁ ଗୋଟେ ପାତ୍ର ନେଇକି ପ୍ରଥମେ ମୁଁ ହଳଦୀ ଗୁଣ୍ଡ ପକାଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଛତୁରେ ଅଳ୍ପ ଲୁଣ ଲାଗେ। କିଛି ଲଙ୍କା ଗୁଣ୍ଡ, ଜିରା 1 ଚାମଚ, ଆଉ ଚୁନା ଚୁନା କଟା ହେଇଥିବା ପିଆଜ ଆଉ ଧଣିଆ ପତ୍ର ତାକୁ ପକାଇ ଦେଉଛି। ସେ ପକୋଡ଼ାରେ ରସୁଣ କିଛି ପକାଇବା, ସେଥିପାଇଁ ରସୁଣକୁ ଚୋପା ଛଡ଼େଇକି ବର୍ତ୍ତମାନ ଛେଚି ଦେଉଛି। ରସୁଣ ଛେଚାରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଛେଚି ଦେଇଛି। ଆଉ କିଛି ଗରମ ମସଲା ପକାଉଛି, ବାସ୍ନା ଭଲ ଆସିବ। ବର୍ତ୍ତମାନ ଏହାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ବର୍ତ୍ତମାନ ବାଇଣ୍ଡିଂ ପାଇଁ ମୁଁ କିଛି ବେସନ ପକାଉଛି। ଛତୁ ପକୋଡ଼ା କୁରକୁରା ଲାଗିବା ପାଇଁ ମୁଁ କିଛି ଚାଉଳ ଗୁଣ୍ଡ ପକାଇଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ସବୁ ମିଶିବ ଯେମିତି ସେମିତି ଗୋଳେଇ ଦେବା ଭଲରେ। ଦେଖନ୍ତୁ, ଏହିପରି ଗୋଳେଇବେ। ଦରକାର ପଡ଼ିବ ଯଦି ଅଳ୍ପ ଅଳ୍ପ ପାଣି ପକାଇ ମଧ୍ୟ ଗୋଳେଇବେ। ବର୍ତ୍ତମାନ ପକୋଡ଼ା ଛାଣିବା ପାଇଁ କଡ଼େଇ ବସେଇ ମୁଁ ସେଥିରେ ତେଲ ପକାଉଛି। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ପକୋଡ଼ା ସବୁ ଅଳ୍ପ ଅଳ୍ପ ଛୋଟ ଛୋଟ ନେଇକି ଆପଣ ଯେଉଁ ସେପ୍ରେ ଚାହିଁବେ କରିପାରିବେ। ମୁଁ ଛୋଟ ଛୋଟ କରି ପକାଉଛି। ଆପଣ କଡ଼େଇ ଅନୁସାରେ ଦେଖିବେ, ଯେତିକି ପଡ଼ିପାରିବ ସେତିକି ପକାଇବେ। ବର୍ତ୍ତମାନ ସବୁ ପକାଇଦେଲି। ଏମିତି ତେଲ ଉପରକୁ ଟିକେ ଟିକେ ପକାଇଦେବା, ତେଲ ଶୀଘ୍ର ହେଇଯିବ। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି ଲାଲି ଲାଲି। ଏବେ ଏହାକୁ ଓଲଟେଇ ଦେବା। ଏହିପରି ଭାବରେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଲାଲି ଲାଲି କରିଦେବା। ଆଉ ଲାଲି ଲାଲି ହେଇଗଲା ପରେ ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସବୁ ଏହିପରି ଭାବରେ ଛାଣିଦେବା। ଏପରି ଭାବରେ ମୁଁ ସବୁ ପକୋଡ଼ା ଛାଣିଦେଲି। ପକୋଡ଼ାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।